ମୋ ଗାଁ ଏତେ ସୁନ୍ଦର ଓ ଏତେ ସରଳ, ବେଶ୍ ଶାନ୍ତ ପରିବେଶ। ଗାଁ ଦାଣ୍ଡ ଧୂଳି କଥା କହିଲେ ନ ସରେ। ପିଲାବେଳେ କେତେ ସମୟ ଅତିବାହିତ କରିଛି ସେ କଥା ମୁଁ ହିଁ ଜାଣେ। ମୋ ପିଲାଦିନର ଦୁଷ୍ଟାମି ଆଉ ସାଙ୍ଗସାଥିମାନଙ୍କ ମେଳରେ କଟିଥିବା ଦିନକୁ ମୁଁ କ'ଣ ଭୁଲି ପାରିବି? ବେଳେବେଳେ ମନେ ହୁଏ ପୁଣି ସେଇ ପିଲାଦିନକୁ ମୋର ଫେରିଯାଆନ୍ତି। ଆମ ଗ୍ରାମରେ ଗ୍ରାମଦେବୀ ଭାବରେ ସ୍ୱୟଂ ମା ତାରିଣୀ ଏବଂ ମା ମଙ୍ଗଳା ପୂଜା ପାଇଥାନ୍ତି। ସତରେ ସତରେ ମୋ ଗାଁ କେତେ ନିଆରା। ଏବଂ ଆମ ଗ୍ରାମରେ ଅନେକ ପୂଜା ପାର୍ବଣ ପାଳିତ ହୋଇଥାଏ। ସେହି ସମୟରେ କେଜାଣି କେଉଁଠୁ କେଉଁ ଜିଲ୍ଲାରୁ ଓ ରାଜ୍ୟରୁ ଆସି ବହୁ ମାତ୍ରାରେ ଲୋକମାନେ ଯୋଗ ଦେଇଥାନ୍ତି। ଏବଂ ଏ ସମୟରେ ଆମ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀମାନେ ବେଶ୍ ସୁରୁଖୁରୁରେ ଏହାକୁ କାର୍ଯ୍ୟ ସମ୍ପାଦ କରିଥାନ୍ତି। ଆମ ଗ୍ରାମରେ ଅନେକ ପାର୍ବଣ ପାଳନ ହୋଇଥାଏ। ଏଥିମଧ୍ୟରୁ ଆମ ଓଡ଼ିଶାର ଗଣପର୍ବ ରଜ ବହୁତ ଆନନ୍ଦରେ ଆମ ଗ୍ରାମରେ ପାଳନ କରିଥାଉ। ଠିକ୍ ରଜର ପ୍ରଥମ ଦିନ ସେହି ସକାଳ ଭାରି ନିଆରା ଲାଗୁଥାଏ। କାହିଁକି ନା ସେହି ସକାଳୁ ଛୋଟ ଛୋଟ ପିଲାମାନେ ଗାଧୋଇ ପାଧୋଇ ନୂଆ ଜାମାପଟା ପିନ୍ଧି ମଥାରେ କୁଙ୍କୁମ ଲଗାଇ ବିଭିନ୍ନ ପ୍ରକାରର ସଜବାଜ ହୋଇ ବାହାରି ଆସିଥାନ୍ତି। ଗାଁରେ ଶେଷ ଭାଗରେ ଥିବା ଉସ୍ତବ ଛଣକୁ, କାହିଁକି ନା ସେଠାରେ ଦୋଳି ଲଗାଇ ଦୋଳିକୁ ଫୁଲ ଆଉ ଆମ୍ବ ପତ୍ରରେ ସଜେଇ ରଖିଥାନ୍ତି, ଖାସ୍ କରି ଦୋଳି ଖେଳିବା ପାଇଁ। ସତରେ ସେ ଦୋଳିଟି ଦେଖିବା ପାଇଁ ଅତ୍ୟନ୍ତ ନିଆରା ଲାଗୁଥାଏ। ମୁଁ ବି ସେ ଦୋଳିକି ଦେଖି ନିଜକୁ ସମ୍ଭାଳି ହୋଇ ନପାରି ଚାଲି ଯାଇଥାଏ ସେ ଦୋଳିରେ ଝୁଲିବା ପାଇଁ। ଏବଂ ସେ ଦୋଳିରେ ଝୁଲିବା ସଙ୍ଗେ ସଙ୍ଗେ କେଜାଣି ଆରପଟରୁ ଏକ ଶବ୍ଦ ଗୁଞ୍ଜରିତ ହୋଇ ମୋ କାନକୁ ଶୁଭିଥାଏ, ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଏବଂ ସେ ଶବ୍ଦରେ ମୋ ମନ ଅଧିକ ଉତ୍ଫୁଲ୍ଲିତ ହୋଇଉଠେ। ଏବଂ ତାପରେ ସେପଟେ ମୋ ବୋଉ ମୋତେ ଡାକେ। ବୋଉର ଡାକ ଶୁଣି ମୁଁ ଦୌଡ଼ି ଘରେ ପହଞ୍ଚି ଯାଇଥାଏ। ଘରେ ପହଞ୍ଚି ବୋଉ ହାତ ରନ୍ଧା ତିଆରି ମଣ୍ଡା, ଆରିସା, ଚକୁଳି, ଏରୁଣ୍ଡି ଏବଂ ପୋଡ଼ ପିଠା ଭଳି ପିଠାକୁ ମୁଁ ସେଗୁଡ଼ିକୁ ଖାଇସାରି ପୁଣି ଚାଲି ଯାଇଥାଏ। କାହିଁକି ନା ସାଙ୍ଗସାଥିମାନେ ଅପେକ୍ଷା କରିଥିବେ ମୋତେ ତାଙ୍କ ସହ କବାଡ଼ି, ତାସ୍ ଏବଂ ନାନାଦି ପ୍ରକାରର ଖେଳକୁଦ କରିବା ଲାଗି। ସତରେ ସେ ସମୟରେ ବହୁତ ଆନନ୍ଦ ମିଳିଥାଏ। କାହିଁକି ନା ସେ ଆମ ଗାଁ। ସତରେ ମୋ ଗାଁ କେତେ ନିଆରା। ପୁଣି କେବେ ଖରାଦିନ ଛୁଟିରେ ଗାଁରେ ଆହୁରି ଆନନ୍ଦ ଲାଗୁଥାଏ। ମୋର ମନେ ଅଛି, ମୁଁ ଆମ ଗାଁ ବିଲକୁ ହାତରେ ଦା ଏବଂ ସାଥିରେ ଗୋଟେ ବଳଦ ପିଠିରେ ଏକ ପଲ୍ହା ପକାଇ ତାକୁ ବିଲ ଆଡ଼କୁ ସକାଳୁ ଧାନ କାଟିବା ପାଇଁ ବାହାରି ଯାଇଥାଏ। ଆଉ ସାଥିରେ ଗୋଟେ କେଟେଲ ଭିତରେ ବାସି ପଖାଳ ଆଉ ବାଇଗଣ ପୋଡ଼ାକୁ ନେଇ ବିଲକୁ ଯାଇଥାଏ। ଆଉ ସେଠି ଧାନ କାଟି ସାରିବା ପରେ ମୋ ବିଲ ହିଡ଼ ଉପରେ ବସି ସେହି ବାସି ପଖାଳକୁ ଖାଇଥାଏ। ସତରେ ସେ ସମୟରେ ଯେଉଁ ଅନୁଭୂତି, ସେ କଥା କେବଳ ମୁଁ ହିଁ ଜାଣେ। ବେଳ ବୁଡ଼ି ଆସିଲା, ସଞ୍ଜ ନଇଁ ଆସିଗଲା। ତାପରେ ମୋ ବଳଦ ନେଇ ଘରକୁ ଫେରି ପୁଣି ସେ ଗୁହାଳ ଭିତରେ ବାନ୍ଧି ଦେଇଥାଏ। ତାପରେ ବୋଉ କ'ଣ ଦୁଇଟା ବାଡ଼ି ଦେବ, ତାପରେ ଖାଇଦେଇ ଚାଲି ଯାଇଥାଏ ମୋ ଗାଁର ମନ୍ଦିର ପାଖରେ ଥିବା ମଣ୍ଡପକୁ। ସେଠାରେ କିଛି ସମୟ ପାଇଁ ସନ୍ଧ୍ୟା ଆଳତି ସହ ଭଜନ ଜଣାଣ ଚାଲିଥାଏ। ଆହେ ଦୟାମୟ ବିଶ୍ୱବିହାରୀ, ଘିନ ଦୟା ବହି ମୋର ଗୁହାରୀ। ଏହି ଶବ୍ଦଟି ସବୁଆଡ଼େ ଗୁଞ୍ଜରିତ ହୋଇଉଠେ। ଏବଂ ଏହି ସମୟରେ ସମୟଗୁଡ଼ିକ କେତେବେଳେ ଅତିବାହିତ ହୋଇଯାଇଥାଏ ତାହା ଜଣାପଡ଼ିନଥାଏ। ସତରେ ମୋ ଗାଁ କେତେ ନିଆରା। ଏଥିବ୍ୟତୀତ ଆମ ଗ୍ରାମର ହରିବାବୁଙ୍କ ପିଣ୍ଡା ଉପରେ ଏକ ଶଗଡ଼ ଚକଟି ଅଛି। ହରିବାବୁ ଅତି ସ୍ନେହରେ ତାକୁ ରଖିଥାନ୍ତି ଏବଂ ତାଙ୍କର ଗୋଟେ ଶଗଡ଼ ମଧ୍ୟ ଅଛି। ସେ ତାଙ୍କ ଶଗଡ଼ିରେ ଆମକୁ କାହିଁ କେତେ ବୁଲେଇ ନେଇଛନ୍ତି ଏବଂ କେତେ ଯାନିଯାତ୍ରା ମହୋତ୍ସବ ଦେଖିବା ପାଇଁ ମଧ୍ୟ ତାଙ୍କର ସେ ଶଗଡ଼ ଗାଡ଼ିରେ ବସି ବୁଲିବାକୁ ନେଇଯାଇଛନ୍ତି। ସତରେ କି ଆନନ୍ଦ ଲାଗିଥାଏ। ଗାଁରେ ମୋର ଗୋଟେ ଜେଜେବାବା ଥାନ୍ତି ଏବଂ ସେ ମୋ ସାଙ୍ଗରେ କାହିଁ କେଜାଣି ଥଟ୍ଟା ମଜା କରିଥାନ୍ତି। ଆଉ ମୋତେ ସେ ତାଙ୍କର ଠେଙ୍ଗା ବାଡ଼ି ଉଞ୍ଚେଇ ମଜାରେ ବହୁତ କିଛି ମାରିଥାନ୍ତି। ଏବଂ ସେ ଗାଁ ଦାଣ୍ଡରେ ମୁଁ ଦୌଡ଼ି ଘରକୁ ପଳେଇ ଯାଇଥାଏ ଏବଂ ଘରେ ବୋଉ କ'ଣ ଦୋକାନରେ ଲୁଚି ଯାଇଥାଏ। ସତରେ ସେ ସମୟଟି ମୋ ପାଇଁ ଅତ୍ୟନ୍ତ ନିଆରା ଅନୁଭୂତି। ଏବଂ ଇଏ ଥିଲା ମୋ ଗାଁ ବିଷୟରେ 2 ପଦ।